ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଗୋଟିଏ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହି ଯୋଜନା ଆଜି ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ବିଜ୍ଞାପନ ବାହାରି ନାହିଁ ବା ଏ ଯୋଜନା ବାବଦରେ ଆଜି ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ନୋଟିଫିକେସନ୍ ଆସିନାହିଁ। ଏହାର ଗାଇଡ଼ଲାଇନ୍ କିଛି ଆସିନାହିଁ। କେଉଁମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହେବେ, କେଉଁମାନେ ଏହାର ଲାଭ ପାଇବେ, ଏ ଯୋଜନା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି, କିଛି ଆସିନାହିଁ। ଏହା ଏଇ ଯୋଜନା ବାବଦରେ ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରତିଭା ପରିଡ଼ା ଗୋଟିଏ ମିଡ଼ିଆ କନଫରେନ୍ସ ମାଧ୍ୟମରେ ମଧ୍ୟ ଓଡ଼ିଶାର ଜନସାଧାରଣମାନଙ୍କୁ ଅବଗତ କରାଇଛନ୍ତି ଯେ ସେପ୍ଟେମ୍ବର 17 2024ରେ ଯେଉଁ ମୋଦିଙ୍କର ଜନ୍ମଦିନ ଅଛି, ସେ ଜନ୍ମଦିନ ଉପଲକ୍ଷେ ଏ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ତାଙ୍କର ଯେଉଁ ଆଜେଣ୍ଡା ଥିଲା, 100 ଦିନ ଆଜେଣ୍ଡା ମଧ୍ୟରେ ଏହି ଯୋଜନା ନିଶ୍ଚିତ କାର୍ଯ୍ୟକାରୀ ହେବ। ତେଣୁ ଆପଣ ପେପର ମାଧ୍ୟମରେ ଦେଖିଥିବେ, ଟିଭି ମାଧ୍ୟମରେ ମଧ୍ୟ ଜାଣିବା ପାଇଁ ପାଇଥିବେ ଯେ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ଆଡ଼େ ବିଭିନ୍ନ ଠକ ଏବଂ ଦଲାଲମାନେ ତାଙ୍କ କାର୍ଯ୍ୟକ୍ରମ କରିବା ଷ୍ଟାର୍ଟ କରିସାରିଲେଣି। ଯେହେତୁ ସେମାନେ ଆମ ଲୋକମାନଙ୍କର ଗୋଟେ ଦୁର୍ବଳତାଟାକୁ ପାଥେଇ କରି ସେମାନେ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରୁଛନ୍ତି, ଡକୁମେଣ୍ଟ ଆଦାୟ କରୁଛନ୍ତି। ସୁଭଦ୍ରା ଯୋଜନା କରିଦେବାକୁ ଲୋକଙ୍କ ପାଖରୁ କେଉଁଠୁ ଟଙ୍କା 200 300 ଆଦାୟ କରୁଛନ୍ତି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ। କୌଣସି ଯୋଜନା ବାବଦରେ କୌଣସି ବିଜ୍ଞାପନ ଆଜି ପର୍ଯ୍ୟନ୍ତ ଆସିନାହିଁ। ତେଣୁ ବିଜ୍ଞାପନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଦୌ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଯୋଜନା ସମସ୍ତ